କଳ୍ପନା ଯୋଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଥରୀ ବା ଷ୍ଟୋନ ରୋଗ ବିଷୟରେ ଆଲୋଚନା କରିବା। ପଥରୀ ସାଧାରଣତଃ ଗଲ ବ୍ଲାଡର ଆଉ କିଡନୀରେ ହେଇଥାଏ। ଗଲ ବ୍ଲାଡର ପଥରୀ ପାଇଁ ଅଧିକ ଧ୍ୟାନ ଦେବାକୁ ପଡିଥାଏ। ଲୋକମାନଙ୍କ ଭିତରେ ତ ଏମିତି ବହୁତ ଭ୍ରମ ଧାରଣା ଅଛି ଯେ ପଥରୀ ହେଇଗଲେ ସେ କେବେ ବିନା ଅପରେସନରେ ଆଉ ସେ ବାହାରିବ ନାହିଁ। କିନ୍ତୁ ନା, ବିନା ଅପରେସନରେ ମଧ୍ୟ ପଥରୀ ସହଜରେ ବାହାରି ପାରିବ। ଟିକେ ଆମକୁ ବିଶେଷ ଧ୍ୟାନ ଦେବାକୁ ପଡିବ ତା ପାଇଁ। ପଥରୀ ଗଲ ବ୍ଲାଡରରେ ହେଇଛି, ତାହେଲେ ଆମକୁ ଟିକେ ଅଧିକ ଧ୍ୟାନ ଦେବାକୁ ପଡିବ। କିଡନୀରେ ହେଇଥିଲେ ତ ଆରାମରେ ବାହାରି ଯିବ। ଆସନ୍ତୁ, ଆଗେ ସେଥିପାଇଁ ଆମେ ପ୍ରାଣାୟାମ କଣ ଅଛି ଜାଣିବା। ପଥରୀ ଯୋଉଠି ଥାଉ ନା କାହିଁକି, ତାକୁ ଆମେ ପ୍ରାଣାୟାମ ଦ୍ଵାରା ମଧ୍ୟ ବାହାର କରିବାକୁ ଚେଷ୍ଟା କରିପାରିବା। ପଥରୀ ବାହାର କରିବା ପାଇଁ ଅନୁଲୋମ ବିଲୋମ ଆଉ କପାଳଭାତି ଅଧିକ ମାତ୍ରାରେ କରିବା ଆବଶ୍ୟକ। କପାଳଭାତି ସାଧାରଣତଃ 1 ସେକେଣ୍ଡ ଗୋଟେ ଷ୍ଟ୍ରୋକରେ ଆମେ କରିଥାନ୍ତି। କେହି କେହି 2 ସେକେଣ୍ଡରେ ମଧ୍ୟ ଗୋଟେ ଷ୍ଟ୍ରୋକ କରିଥାନ୍ତି। ଯେମିତିକି ଦେଖନ୍ତୁ। 2 ସେକେଣ୍ଡରେ, ଆଉ 1 ସେକେଣ୍ଡ ହେଲା। କିନ୍ତୁ ଯଦି ଆମର ପଥରୀ ଅଛି, ତାହେଲେ ଆମକୁ ଅଧିକ ମାତ୍ରାରେ କପାଳଭାତି କରିବାକୁ ପଡିଥାଏ। ତେଣୁ ଆମେ ଏଇ ସମୟରେ କଣ କରିବା? 1 ସେକେଣ୍ଡରେ 2 ଷ୍ଟ୍ରୋକ ବା 3 ଷ୍ଟ୍ରୋକ କରିପାରିବା। ଅଭ୍ୟାସ କରିକି କଲେ ଧୀରେ ଧୀରେ ହେଇଯାଇଥାଏ। ଆସନ୍ତୁ, ଧ୍ୟାନ ଦିଅନ୍ତୁ କିପରି କରୁଛି ମୁଁ। 1 ସେକେଣ୍ଡରେ 2 ଷ୍ଟ୍ରୋକ ଆଗ କରିବା। ଆଉ ଯଦି ଅଧିକ ମାତ୍ରାରେ କରିପାରିବା, 1 ସେକେଣ୍ଡରେ 3 ଷ୍ଟ୍ରୋକ। ଦେଖନ୍ତୁ କିପରି କରିବା। ଏଇଭଳି ଭାବରେ କରିବାକୁ ପଡିବ। କପାଳ ଭାତି ଆମକୁ ଅଧିକ ମାତ୍ରାରେ କରିବାକୁ ପଡିବ। ଯେତେବେଳେ ପଥରୀ ହେଇଥାଏ, କପାଳ ଭାତି ଅଧିକ ଅଧଘଣ୍ଟାରୁ 45 ମିନିଟ ମଧ୍ୟ କରିବାକୁ ପଡିଥାଏ ବେଳେ ବେଳେ। ତେଣୁ ଅଧିକ ସମୟ କଲେ ତ ଥକାବଟ ଲାଗିଯାଏ। ପ୍ରଥମେ ଆଗ ଚେଷ୍ଟା କରିବା। ଧରି ନିଅନ୍ତୁ, ଆପଣ 5 ମିନିଟ କଲେ 1 ସେକେଣ୍ଡରେ 3 ଷ୍ଟ୍ରୋକ, ପୁଣି 1 ସେକେଣ୍ଡରେ ଗୋଟେ ଷ୍ଟ୍ରୋକ 5 ମିନିଟ, ପୁଣି ଗୋଟେ ଷ୍ଟ୍ରୋକରେ 1 ସେକେଣ୍ଡରେ 2 ଷ୍ଟ୍ରୋକ କପାଳ ଭାତି କରିବେ 5 ମିନିଟ, ପୁଣି 1 ସେକେଣ୍ଡରେ ଗୋଟେ ଷ୍ଟ୍ରୋକ ର କରିବେ କପାଳ ଭାତି। ଏଇପରି ଭାବେ ଆପଣ କଲେ ଆଉ ଅଧିକ ଥକା ଲାଗିବ ନାହିଁ। ପ୍ରଥମେ ପ୍ରଥମେ ଅବଶ୍ୟ ଆପଣ କରିବାକୁ ଅସୁବିଧା ଲାଗିପାରେ। 5 ମିନିଟରୁ ଆରମ୍ଭ କରି ଧୀରେ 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 କିନ୍ତୁ ବଢେଇ ସପ୍ତାହ ଭିତରେ ଆପଣ ସେଟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ନେବାକୁ ପଡିବ। ଯଦି ପଥରୀ ଅଛି ନା, କପାଳ ଭାତି ଅଧିକ ମାତ୍ରାରେ କରିବାକୁ ପଡିବ। ହଁ, ଅନୁଲୋମ ବିଲୋମ ମଧ୍ୟ ଅଧିକ କରିବାକୁ ପଡିବ। ଅନୁଲୋମ ବିଲୋମ କଲେ ଶରୀରକୁ ଶକ୍ତି ମିଳିଥାଏ ଅଧିକ, ଅଧିକ ଅକ୍ସିଜେନ ଲେଭେଲ ବଢିଥାଏ। ଆଉ ପେନ୍ ହଉଥିଲେ, ଯଦି ପଥରୀ ଜନିତ ପେନ୍ ହଉଥାଏ, ତାହେଲେ ଆରାମ ମଧ୍ୟ ମିଳିଥାଏ। ତେଣୁ ଅନୁଲୋମ ବିଲୋମ ମଧ୍ୟ କରିବାକୁ ପଡିଥାଏ। ଅନୁଲୋମ ବିଲୋମ ଆପଣ 15 ମିନିଟ ପର୍ଯ୍ୟନ୍ତ କଲେ ଚଳିବ, 15ରୁ ଅଧଘଣ୍ଟା। କିନ୍ତୁ କପାଳ ଭାତିଟା ଆପଣ ଅଧଘଣ୍ଟାରୁ 45 ମିନିଟ ମଷ୍ଟ କରିବାକୁ ପଡିବ। ଇଏ ହେଲା ପ୍ରାଣାୟାମ। ଏବେ ଆସନ୍ତୁ ଜାଣିବା ଘରୋଇ ଉପଚାର। ପଥରୀ ପାଇଁ ଘରୋଇ ଉପଚାର ଗୋଟେ ବେଷ୍ଟ ଉପଚାର। ପଥର ଚଟା ପତ୍ର ପଥରୀକୁ ବାହାର କରିବା ପାଇଁ ଗୋଟେ ବଢିଆ ଔଷଧ। ପଥର ଚଟା ପତ୍ରକୁ ଆପଣ ଚୋବେଇକି ଖାଇପାରିବେ, ନାହିଁ ତ ଜୁସ୍ କରିକି ପିଇ ପାରିବେ। ଦିନକୁ ଦୁଇଥର ତାର ଚାରି ପାଞ୍ଚଟା ପତ୍ର ଆଣିକି ଜୁସ୍ କରିଦେଇକି ଥରେ, ପୁଣି ଚାରି ପାଞ୍ଚଟା ପତ୍ର ଆଣିକି ଜୁସ୍ କରିକି ଥରେ, ଦିନକୁ ଦୁଇଥର ପିଇ ପାରିବେ। ପଥର ଚଟା ପତ୍ରଟା ଗୋଟେ ଭଲ ଔଷଧ ପଥରୀ ପାଇଁ। ତାପରେ ଆପଣ ଯେମିତି କି ଗୋଖରୁ ଆଉ କୋଳଥ ଆଉ ଜ, ଗୋଖରୁ, କୋଳଥ, ଜ, ଏଇ ତିନିଟାକୁ ସମାନ ପରିମାଣରେ 50-50 ଗ୍ରାମ ନେଇଯିବେ। ତାକୁ 1 ଲିଟର ପାଣିରେ ଦେଇକି ଫୁଟେଇବେ। ସେ ଯେତେବେଳେ ଅଧା ରହିଯିବ, ମାନେ ଅଧା ଲିଟର ହେଇଗଲା, ତାପରେ ତାକୁ ଛାଣିଦେବେ। ତାକୁ ରଖିକି ଦିନ ସାରା ଧୀରେ ଧୀରେ ଅଳ୍ପ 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 ସେଇଆକୁ ଆପଣ ପିଇବେ। ପୁଣି ଆଉ ଥରେ ତା ପରଦିନ ଗ୍ରାମର ସମାନ ପରିମାଣରେ କୋଳଥ, ଗୋଖରୁ, ଜ ନେଇଯିବେ। ପୁଣି ତାକୁ ଫୁଟେଇକି ଅଧା କରିଦେବେ। 1 ଲିଟର ପାଣି ନେବେ, ଫୁଟିଗଲେ ଅଧା ହେଇଯିବ। ତାପରେ ତାକୁ ଥଣ୍ଡା କରିକି ଦିନ ସାରା ଭିତରେ ଧୀରେ ଧୀରେ ପିଇବେ। ଆଉ ପଥର ଚଟା ମଧ୍ୟ ଦିଥର ଦିନକୁ ଯେମିତି ହେଲେ ଜୁସ୍ ପିଇବେ। ହଁ, ଯଦି ତା ସହିତ ଆପଣ ମିଶେଇ ଦେଲେ ଅଲଗା ଅନ୍ୟାନ୍ୟ ପତ୍ର, ବହୁତ ଲାଭଦାୟକ ମଧ୍ୟ ହେଇଥାଏ। ଯେମିତି କି ଏଲୋଭେରା, ଗିଲୋଇ ଇତ୍ୟାଦି ମଧ୍ୟ ଆପଣ ଦେଇପାରିବେ। କିନ୍ତୁ ତା ଦେହରେ ପଥର ଚଟା ପତ୍ରଟା ନିଶ୍ଚୟ ରହିବା ଦରକାର ପଥରୀ ରୋଗ ପାଇଁ। ଏବେ ଆସନ୍ତୁ ଜାଣିବା ପଥରୀ ପାଇଁ ଆୟୁର୍ବେଦିକ ଉପଚାର କଣ ଅଛି। ଅସ୍ମରିହର କ୍ୱାଥରୁ 2 ଚାମଚ ନେଇକି ଗୋଟେ ଗ୍ଲାସ ପାଣିରେ ଫୁଟେଇ ଦେବେ। ସେଇଟା ଯେତେବେଳେ ଅଧା ହେଇଯିବ, ତାକୁ ସିପ୍ ସିପ୍ କରିକି ଧୀରେ ଧୀରେ କରିକି ଦୁଇଥରରେ ତାକୁ ଶେଷ କରିବେ। ପୁଣି ଥରେ ଆଉ ଥରେ ଫୁଟେଇକି ସେମିତି ଦିନରେ ପିଇ ପାରିବେ ଅସ୍ମରି ହର କ୍ୱାଥ। ତାପରେ ଅସ୍ମରି ହର ବଟି ମଧ୍ୟ ଅଛି। ଅସ୍ମରି ହର ବଟିକୁ ମଧ୍ୟ ଆପଣ ଖାଇପାରିବେ ଦିନକୁ ଦୁଇଥର। ଅସ୍ମରି ହର ବଟି ଖାଇବେ, ଅସ୍ମରି ହର କ୍ୱାଥ ପିଇବେ ଆଉ ଲିଥମ। ଟ୍ୟାବଲେଟ ଅଛି, ଯୋଉଟା ଆପଣ ପତଞ୍ଜଳିରୁ ଷ୍ଟୋରରୁ ପାଇପାରିବେ। ଲିଥମ, ଏ ସବୁ ମେଡିସିନ ପତଞ୍ଜଳି ଷ୍ଟୋରରେ ଆପଣଙ୍କୁ ମିଳିଯିବ। ଅସ୍ମରି ହର କ୍ୱାଥକୁ ଆଣିକି ଆପଣ ଦିନରେ 2 ଥର ଫୁଟେଇକି ପିଇବେ ଆଉ ଲିଥମ ଟ୍ୟାବଲେଟ ଟାକୁ ମଧ୍ୟ ଦିନକୁ 2 ଥର ପିଇବେ। ଲିଥମ ଟ୍ୟାବଲେଟ ଗୋଟେ ବହୁତ ବଢିଆ ଔଷଧ, ଆପଣ ଏହାକୁ ପ୍ରୟୋଗ କରିବେ। ଅସ୍ମରି ହର କ୍ୱାଥ, ଅସ୍ମରି ହର ରସ ଆଉ ଲିଥମ ବଟି, ଏସବୁକୁ ଆପଣ ଆୟୁର୍ବେଦିକ ହିସାବରେ ବ୍ୟବହାର କଲେ ବହୁତ ଉପକାର ପାଇବେ। ଯଦି ଅପରେସନ କରିବାକୁ ଡକ୍ଟର କହିଥାଏ, ତାହେଲେ ଆପଣ ଗୋଟେ ମାସ 2 ମାସ ଏଇଭଳି ଭାବରେ କରିବେ, ଯେମିତି କି ପ୍ରାଣାୟାମ କରିବେ ଆଉ ଘରୋଇ ଉପଚାର କରିବେ, ତା ସହିତ ଆୟୁର୍ବେଦିକର ମଧ୍ୟ ଏଇ ସବୁ ମେଡିସିନ କୁ ଉପଚାର କରିବେ। ଏସବୁରେ କିଛି କ୍ଷତି ହବ ନାହିଁ, ଆପଣଙ୍କର ନିଶ୍ଚୟ ଲାଭ ପାଇବେ। କୌଣସି କିଛି ସାଇଡ ଏଫେକ୍ଟ କିଛି ବି ନାହିଁ। ଆପଣ ଖାଇବେ ଆଉ ଏଇ ଘରୋଇ ଉପଚାର କରିବେ, ପ୍ରାଣାୟାମ କରିବେ, ନିଶ୍ଚୟ ଲାଭ ପାଇବେ। ତାପରେ ଦେଖନ୍ତୁ କେମିତି ଲାଗୁଛି। ମାସେ 2 ମାସ ପରେ ଆପଣ ପୁଣି ଟେଷ୍ଟ କରିବେ, ଜାଣିପାରିବେ ଯେ ଆପଣଙ୍କର ପଥରୀ ଖଣ୍ଡ ଖଣ୍ଡ ହେଇକି, ଷ୍ଟୋନ କିଡନୀରେ ଥିଲେ ତ ଖଣ୍ଡ ଖଣ୍ଡ ହେଇକି ପରିସ୍ରା ଦେଇକି ବାହାରି ଯିବ ଆଉ ଗଲ ବ୍ଲାଡର ଥିଲେ ସେ ମିଳେଇ ଯିବ। ଧୀରେ ଧୀରେ କରିକି ଖଣ୍ଡ ଚୁନା ଚୁନା ହେଇକି ସେ ମିଳେଇ ଯିବ। ଷ୍ଟୁଲ ବା ୟୁରିନ ଯୋଉ ବାଟେ ହେଲେ ସେ ପାସ୍ କରିଯିବ। ଆପଣ ଏଇ ଉପାୟରେ ଉପଚାର କରିକି ଦେଖିବେ। ଏଇ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ନିଶ୍ଚୟ।